ବିପଦ। କଣ କହିଲୁ? ରାଉଡି ରାକା ସମାନେ ଢୋକଲି ଅଟିଆ ପୁରା ଡେଞ୍ଜର ମାର୍କା। ଭାଇ ଭାଇ ଦେଖ ମୋ ସେଠି ବହୁତ କାମ କଣ ପାଇଁ ଡାକିଥିଲ ଲୋକ? अरे चुपचाप अरे कौन इसे बोलो नहीं चांगा शूटिंग आएगी हमें राका राउडी राका आलिया के समस्त को छोड़ी ले बाबू चाहूँ पोर्ट्रेट मोटे आप तो देखो रक्षा को मार करूची हमारे तो भौणी रानी रक्षा गृह प्रेमिका रक्षा के कथा जानी ले आ प्रेमिका तो रे कोई दो आ तापरे महापात्र मंगलारू और बात को आशा को दे मैसेज सुनो लागे ठीक है जी मो तो भाई मैंने सुनी ऐसा काई देखते लोगों वो कथा तो କହିବି ସମାନେ ତୁ କହ ଓ ବ୍ୟବସ୍ଥାଟା କଣ? ଅକେଶନରେ ମୋ ଜଣେ ଡକ୍ଟର ଆରେ ଡକ୍ଟର ବେତୁ ସମାନେ ଗୋଟାଏ ବୟସ ଇଞ୍ଜେକ୍ସନରେ ସାରା ଔଷଧ ବଦା ଆମେ ତ ଏତିକି କରିପାରୁନୁ। ତାପରେ ତମେ ସେମାନଙ୍କୁ ମାରିବାକୁ ଚାହୁଁଛ? ମରିଗଲେ କଣ ଭାସିଗଲା ସୁନାମି ମାରି ଆସିବ ତା ଭୂମିକମ୍ପ ହବ ଓ ମା ମହାପାତ୍ର ମଙ୍ଗଳାରେ ଅଇଁଠା ବାଜୁଥିଲା ଓ ବାପା ଧୀରେ ବଦବି ନାରୀଟାକୁ ଧକ୍କା ସେଇଦିନଠାରୁ ଚାକିରି ଛୁଟି ସେତେବେଳକୁ ଜନ୍ମ ହୋଇନଥାଉ ରକ୍ଷକ ମାତ୍ର 2 ବର୍ଷର ପିଲା ମାଟା ବି ମେଡିକାଲରେ ପଡିଥାଏ। ଆମେ ଦି ଭାଇ ଲୋକ ବିକଳରେ ଆଉଟ ଫାଉଟ ହଉଥାଉ। ଦିଟା ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ଜଗନ୍ନାଥ ସ୍ତ୍ରୀকে ମନ କରିବା ପାଇଁ କୌଣିଲ ଖାଅ ଯାଇ ମାଧବୀ ମହାପାତ୍ର ଗୋଡ଼ ଧରିଲା ହେଲେ ସିଏ ତ ଥିଲା ଗୋଟାଏ ପଥ ଏମିତି ଗୋଟାଏ ଦଣ୍ଡିଆ ମାରିଲା ଯେ ପାହାଚରୁ ଗଡ଼ି ଗଡ଼ି ଆସି ତ ବାପା ଘରେ ପଡ଼ିଲା। ମା ଭଲ ହୋଇ ଘରକୁ ଫେରିଲା। ଦୁଃଖେ କଷ୍ଟେ ସଂସାର ବି ଚାଲିଲା। ହେଲେ ବାପା ମନରୁ ରାଗ ବି ନଥିଲା। କେବଳ ପ୍ରତିଶୋଧ ନେବା ପାଇଁ ସେମାନେ ଯୋଉ ଘରୁ ତୋଡ଼ା ଖାଇଥିଲା